ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଛେଳିଭାଲ ଗ୍ରାମର ମହିଳାମାନେ ପାନୀୟ ଜଳର ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ପ୍ରତିକ୍ରିୟା ରଖିଲେ। ଆଜି ସକାଳ 11:14 ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଛେଳିଭାଲ ଗ୍ରାମର ମହିଳାମାନେ ପାନୀୟ ଜଳର ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାଉଁଶୁଣୀ ପଞ୍ଚାୟତର ଛେଳିଭାଲ ଗ୍ରାମ, ଯେଉଁଠି ପ୍ରାୟ 1000 ଲୋକ ବସବାସ କରୁଥିବା ସ୍ଥଳେ ଗ୍ରାମରେ ମାତ୍ର ଦୁଇଟି ନଳକୂଅ ଅଛି। ହେଲେ ସେଥିମଧ୍ୟରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂଅ ଉପରେ ନିର୍ଭର କରନ୍ତି ପୁରା ଗ୍ରାମବାସୀ। ଗ୍ରାମରେ ପାଣିର ବ୍ୟବସ୍ଥା ପାଇଁ ପାଇପ୍ ଲାଗିଥିଲେ ମଧ୍ୟ ସେଥିରେ କେବେ ପାଣି ଆସିନାହିଁ। ବର୍ତ୍ତମାନର ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେତୁ ପାନୀୟ ଜଳର ସମସ୍ୟା ନେଇ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମର ମହିଳାମାନେ। ଆଜ୍ଞା ନମସ୍କାର, ମୋ ନାଁ ସୁମିତା ନାଗ। ବାଉଁଶୁଣୀ ପଞ୍ଚାୟତର ଛେଲିବାହାଲ ଗାଁରୁ ଆସିଛୁ ପାଣି ଲାଗି। ଆମର ଗାଁରେ ପାଣି ବହୁତ ଅସୁବିଧା ହେଉଛି, ସେଥିଲାଗି ଆମେ ଅଫିସ୍କେ ତ ଆସିଛୁ। ନଳକୂଅ ଅଛି ଦୁଇଟା ଯେ ପାଣି ଗୋଟେ ଥରେ ବାହାରୁ ନାହିଁ ଆର୍ ପାଣି ଗୋଟେ ଥରେ ବାହାରୁଛି। ସେଥିରେ ଆମେ ପୁରା ଧାଡ଼ି ଲମ୍ବିକି ପାଣି ନେଉଛୁ। ଆର୍ ପାଇପ୍ ପାଣି ସୁବିଧା ହେଇଛି ଯେ ପାଇପ୍ ଲମ୍ବେଇ ଦେଇଛନ୍, ଆର୍ ପାଣି ଟିକେ ନାଇଁ ଆସିବାର୍କେ ଯେ ସେ ପାଣି ଟିକେ ଦେଲେ ଆମେ ଭଲରେ ନାଇଁ, ତମର ଯେନ୍ ଛେଲିଭାଲ ଗାଁରେ କେତେ ଲୋକ ସଂଖ୍ୟା ଅଛନ୍? କେତେ, 1000। 1000 ଖଣ୍ଡେ ଲୋକ ଅଛନ୍। ସେଥିରେ ଗୋଟେ ନଳକୂଅ ଚାଲୁଛେ ବୋଲେ ପାଣି ତ ସଫିସିଏଣ୍ଟ ନାଇଁ ହେଉଥିବା। ନାଇଁ। ସେଥିରେ ବହୁତ ଅସୁବିଧା ହେଉଛି। ଆଉ ସେ ଏ ପାଇପ୍ ଲାଗିছে କିନ୍ତୁ ପାଇପ୍ରେ ପାଣି କେବେ ନାଇଁ ପାଣି ଆସେ? ନାଇଁ ଆସିବାର୍କେ। କେତେ ବର୍ଷ ହେଲା ସେ ପାଇପ୍ କନେକ୍ସନ୍? 2 ବର୍ଷ ପାଖାପାଖି ହେଇଗଲା। 2 ବର୍ଷ କନେକ୍ସନ୍ ହେଲା କିନ୍ତୁ ପାଣି କେବେ ନାଇଁ ଆସେ? ନାଇଁ। ବେଲେ ଜିଲ୍ଲାପାଳକୁ ଜଣେଇବେ? ହଁ। ଜିଲ୍ଲାପାଳ ଅଭିଯୋଗ କରି ଆସୁଛନ୍। ଅଭିଯୋଗ କରି ବେଲେ କାଁ କରିବ? ଅଭିଯୋଗ ନାଇଁ ଯଦି ନାଇଁ ଶୁଣିଲେ? ଆର୍ ନାଇଁ ଶୁଣିଲେ ଆମେ ରାଲି କରମୁ ବି ବାଟରେ। ଆର୍ ଆମକୁ ପାଣି ଯେମିତି ହେଲେ ବି ତ ଦେବେ, ପାଣି ସୁବିଧା କରିବେ ଆମର। ଆଉ ତମ ଆଶା ଅଛି ଅଭିଯୋଗ ଶୁଣିବେ? ହଁ। ଆଉ ବହୁତ ଆମର ବର୍ତ୍ତମାନ ତ ଅଭିଯୋଗ ଶୁଣିବେ ତାପମାତ୍ରା ବୋଲିକି ଏତ୍କି ଦୂର ଆସିଛୁ। ଆର୍ ଆମର ଅଭିଯୋଗ ଯେମିତି ନାଇଁ ଶୁଣିବେ।